ହୋମିଓପାଥି ଔଷଧ ଆୟୁଷର ମୁଖ୍ୟ ଅଙ୍ଗ। ଜଟିଳ ରୋଗର ସରଳ ଚିକିତ୍ସା ହୋମିଓପାଥି ହେଲେ ଓଡ଼ିଶାରେ ଉପେକ୍ଷିତ। ଚାହିଦା ଅଛି କିନ୍ତୁ ଭିତ୍ତିଭୂମି ନାହିଁ କି ନିଯୁକ୍ତି ନାହିଁ। 4000 ହୋମିଓପାଥି ଡାକ୍ତର ଛାତ୍ରଛାତ୍ରୀ ବେକାର। ଆଜି ବିଶ୍ୱ ପାଳୁଛି ହୋମିଓପାଥି ଦିବସ। କମ୍ ପଇସାରେ ଅଧିକ ପ୍ରଭାବଶାଳୀ ଚିକିତ୍ସା, ଅନେକ ପୁରୁଣା ରୋଗ ଚିକିତ୍ସାରେ ବ୍ୟବହାର କରାଯାଏ ହୋମିଓପାଥି। ଶାରୀରିକ ସାମର୍ଥ୍ୟ ଓ ରୋଗ ପ୍ରତିରୋଧକ ପ୍ରଣାଳୀ ମଜବୁତ କରିବାରେ ସାହାଯ୍ୟ କରେ ହୋମିଓପାଥି। ଏଲୋପାଥି ଓ ଆୟୁର୍ବେଦିକ ନ୍ୟାଚୁରୋପାଥି ଚିକିତ୍ସା ଭଳି ହୋମିଓପାଥି ମଧ୍ୟ ଚିକିତ୍ସାର ଏକ ପଦ୍ଧତି। ହୋମିଓପାଥିକୁ ଏକ ପ୍ରକାର ବରଦାନ ବୋଲି ଧରାଯାଏ। ବିଶେଷ କରି କୁନି କୁନି ପିଲାଙ୍କ ଚିକିତ୍ସା ପାଇଁ ହୋମିଓପାଥିକୁ ଅଧିକ ଗୁରୁତ୍ୱ ଦିଆଯାଏ। ହେଲେ ଓଡ଼ିଶାରେ ରାଜ୍ୟ ସରକାର ହୋମିଓପାଥି ଚିକିତ୍ସା ଓ ପାଠପଢ଼ାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ନା ନିଯୁକ୍ତି ହେଉଛି, ନା ପାଠପଢ଼ା ପାଇଁ ଅଛି ଭିତ୍ତିଭୂମି। ଅଧ୍ୟାପକ ନିଯୁକ୍ତି ବି ହେଉନାହିଁ। ପିଜି ପାଠ୍ୟକ୍ରମ ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଶୁଣୁନାହାନ୍ତି ରାଜ୍ୟ ସରକାର। ଆମର ପିଲା ଏବେ ବହୁତ ପିଲା ପଢ଼ୁଛନ୍ତି, ହେଲେ ସେମାନଙ୍କ ପାଇଁ କିଛି ଚାକିରି ବାହାରି ପାରୁନି। ବର୍ତ୍ତମାନ ସିଚୁଏସନ୍ରେ 4000 ପିଲା ପାଠ ପଢ଼ିକି ବେକାର ହୋଇକି ବସିଛନ୍ତି, କାହିଁକି ନା ଆମର ସରକାରଙ୍କ ଦ୍ୱାରା କିଛି ଆମକୁ ଏତେ ଫେସିଲିଟି ମିଳିପାରୁନି, କି ଆମକୁ ଗୋଟେ ସରକାରୀ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି କି କିଛି ମିଳୁନି। ବର୍ତ୍ତମାନର ସମାଜରେ ଗୋଟେ 5.5 ବର୍ଷ ଜଣେ ଷ୍ଟୁଡେଣ୍ଟ ଆସିକି ଏଠି ପାଠ ପଢ଼ିବ, ମେଡ଼ିକାଲ ସାଇନ୍ସ ପଢ଼ିବ, ଆଉ ତାପରେ ସେ ଯଦି ବେକାର ରହିବ, ତାହେଲେ ଏଇଟା କେଉଁ ପ୍ରକାର ମାନେ ଅଭିଭାବକମାନଙ୍କୁ ଆଉ ଏ ସମାଜକୁ କ'ଣ ଏଇଟା ଶିକ୍ଷା ମିଳିବ? କିନ୍ତୁ ଶିକ୍ଷା ବ୍ୟବସ୍ଥା ଭିତରେ ଆଉ ଅଧ୍ୟାପକ ଟିକେ ଆମର ରହିଯାଉଛନ୍ତି, ଲ୍ୟାକ୍ ରହିଯାଉଛି, ସେଠି କେମିତି ସିଟ୍ ଫୁଲଫିଲ୍ ହେବ ପ୍ରପର୍ଲି? ପର୍ ଇୟର୍ ସବୁ ବର୍ଷ କେମିତି ଓପିଏସ୍ସି ସିଟ୍ ବାହାରିବ, ପିଲା କେମିତି ନିଯୁକ୍ତି ପାଇବେ, ଅଧ୍ୟାପକ ଅଧ୍ୟାପିକାମାନେ କେମିତି ନିଯୁକ୍ତି ପାଇବେ, ଆଉ ଆମର କଲେଜ ଲେବୁଲରେ ପ୍ରଫେସର ରିଡର୍ ଏସବୁ ଜିନିଷ ଯେମିତି ସିଟ୍ ଫୁଲଫିଲ୍ ହେବ, ଆଉ ପିଜି ସିଟ୍ କେମିତି? ମେନ୍ଲି ଗୋଟେ କଲେଜରେ ପିଜି ଥିଲା ଆମର ଅବିନଚନ୍ଦ୍ର କଲେଜରେ, ବର୍ତ୍ତମାନ ସେ କଲେଜରୁ ବି ପିଜି ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏବେ 4 କଲେଜ ଅଛି, ସେ 4 କଲେଜ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ବଟ୍ ତା ଦେହରେ କେମିତି ପ୍ରଫେସର ରହିକି ପିଜି ସିଟ୍ ଖୋଲିବ, ସେଇଟା ପ୍ଲିଜ୍ ସରକାର ଟିକେ ଧ୍ୟାନ ଦେବା ଉଚିତ। ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ଏହି 4 ସ୍ଥାନରେ ହୋମିଓପାଥି ମେଡ଼ିକାଲ କଲେଜ ରହିଛି। 4 କଲେଜରେ ଅଛି ମାତ୍ର 4 ପିଜି ସିଟ୍। ନିଯୁକ୍ତି ସୁଯୋଗ ନଥିବାରୁ ପାସ୍ ଆଉଟ୍ ହେବା ପରେ ରାଜ୍ୟରେ 4000 ଛାତ୍ରଛାତ୍ରୀ ବେକାର ହୋଇ ବୁଲୁଛନ୍ତି। ବାରିପଦାରେ କେବଳ ସାଇନ୍ ବୋର୍ଡରେ ସୀମିତ ରହିଛି ହୋମିଓପାଥି କଲେଜ। ବାହାରେ ଆପଣ ଏଲୋପାଥିରେ ବିଭିନ୍ନ ଡିଜିଜ୍ ଗୁଡ଼ାକରୁ ଆପଣ ବହୁତ ଇନଭେଷ୍ଟିଗେସନ୍ ହେଉ କିମ୍ବା ତା'ର ଟ୍ରିଟମେଣ୍ଟ ବହୁତ ଖର୍ଚ୍ଚ କରୁଛନ୍ତି ଆପଣ ଜଣେ, କିନ୍ତୁ ଯଦି ହୋମିଓପାଥିରେ ଜଣେ ଭଲ ହୋମିଓପାଥି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତାହେଲେ ଅଳ୍ପ ଖର୍ଚ୍ଚରେ ଅତି ମାନେ ସିମ୍ପୁଲ ୱେରେ ଆପଣ କ୍ୟୁର୍ ହୋଇପାରେ। ତେଣୁ ଆଜି ହୋମିଓପାଥି ଡେରେ ମୁଁ ସମସ୍ତ ଲୋକମାନଙ୍କୁ ବି ଅନୁରୋଧ କରୁଛି ଯେ ସମସ୍ତେ ହୋମିଓପାଥିକୁ ଗ୍ରହଣ କରନ୍ତୁ, ହୋମିଓପାଥି ଚିକିତ୍ସାକୁ ଆକ୍ସେପ୍ଟ କରନ୍ତୁ ଆଉ ସୁସ୍ଥ ରହନ୍ତୁ। ହୋମିଓପାଥିର ଜନକ ଜର୍ମାନ ଡାକ୍ତର ଖ୍ରୀଷ୍ଟିଆନ ଫ୍ରେଡ୍ରିକ୍ ସାମୁଏଲ ହାନେମ୍ୟାନ୍ ହୋମିଓପାଥିରେ ଚିକିତ୍ସା କରିବାର ମାର୍ଗ ପ୍ରସ୍ତୁତ କରିଥିଲେ। ହୋମିଓପାଥିରେ ଅସ୍ତ୍ରୋପଚାର ପରି ଜଟିଳ ପ୍ରକ୍ରିୟା ନଥାଏ ଏବଂ ଔଷଧଗୁଡ଼ିକର କୌଣସି ନକାରାତ୍ମକ ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଏହା ବେଶ୍ ଜନାଦୃତ ହୋଇଛି। ହେଲେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଓଡ଼ିଶାରେ ଏହା ଅବହେଳିତ। ବ୍ରହ୍ମପୁରରୁ ପୀତାମ୍ବର ନାହକ, ରାଉରକେଲାରୁ ସସ୍ମିତା ପୁଷ୍ଟି, ସମ୍ବଲପୁରରୁ ମଳୟ ଭୋଇ ଓ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।